ଅଣ୍ଟାରେ ବନ୍ଧାଯିବା ଭଳି ଏକ ନିଆରା ବେଲ୍ଟକୁ ନେଇ ଏବେ କୋରାପୁଟରେ ଆରମ୍ଭ ହୋଇଛି ଚର୍ଚ୍ଚା। ସାଧାରଣ ବେଲ୍ଟଠାରୁ ଭିନ୍ନ ଏକ ବେଲ୍ଟ ପରିଧାନକାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତିଆରି କରାଯାଇଛି। ତିଆରି କରିଛନ୍ତି କୋରାପୁଟ ଜୟପୁରର ଜଣେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପଢ଼ୁଥିବା ଛାତ୍ର ଶିଶିର ମଲ୍ଲିକ। ବେଲ୍ଟ ପିନ୍ଧିଥିବା ବ୍ୟକ୍ତି କିଛି ସମସ୍ୟାରେ ପଡ଼ିଲେ ଏଥିରେ ଲାଗିଥିବା ଏକ ବୋତାମକୁ ଦବାଇବେ। ବୋତାମ ଉପରେ ଚାପ ପଡ଼ିବା ମାତ୍ରେ ବାଜି ଉଠିବ ସାଇରନ୍। ଏହା 100 ମିଟର ଆଖପାଖରେ ଥିବା ଲୋକଙ୍କୁ ଶୁଣାଯିବ ଓ ସେମାନେ ଘଟଣା ସମ୍ପର୍କରେ ସଚେତିତ ହୋଇପାରିବେ। ବୋତାମ ଦାବି ହେବା ମାତ୍ରେ ବେଲ୍ଟ ସହିତ ସଂଯୋଜିତ ହୋଇଥିବା GPS ପଞ୍ଜୀକୃତ ହୋଇଥିବା ମୋବାଇଲକୁ ତୁରନ୍ତ ଲୋକେସନ ସେୟାର କରାଇଦେବ, ଫଳରେ ବିପଦରେ ପଡ଼ିଥିବା ବ୍ୟକ୍ତି କେଉଁଠାରେ ଅଛନ୍ତି ଜଣାପଡ଼ିବ ଏବଂ ଉଦ୍ଧାର କରିବାର ସମ୍ଭବ ହେବ। ଏଭଳି ବେଲ୍ଟକୁ ପ୍ରଶଂସା କରି ସହରର ଜଣେ ବାସିନ୍ଦା କାର୍ତ୍ତିକ ଏହା ମହିଳାମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବ ଓ ସୁରକ୍ଷା ଦେବ ବୋଲି କହିଛନ୍ତି। ଆଉ ଜଣେ ବାସିନ୍ଦା ଦେବେନ୍ଦ୍ର ବାହିନପତି ଇଞ୍ଜିନିୟରଙ୍କ ଏଭଳି ଉଦ୍ଭାବନକୁ ପ୍ରଶଂସା କରିଛନ୍ତି। ଶିଶିର ମଲ୍ଲିକ ଭାଇ ଯେଉଁ ପ୍ରକାର ମାନେ GPS ଲଗା ବେଲ୍ଟ ସେ ଉଦାହରଣ କରିଛନ୍ତି, ତାହା ମାନେ ଅତି ପ୍ରଶଂସନୀୟ ବୋଲି ମୁଁ କହିବି। କାରଣ ଏହି ବେଲ୍ଟ ଦ୍ୱାରା ନାରୀ ନିର୍ଯାତନା ହେଉ ବା ଶିଶୁ ନିଖୋଜ ଯେଉଁ ବର୍ତ୍ତମାନ ଚାଲିଛି, ଏଇ ଦୁଇଟାରୁ ମାନେ ଆମକୁ ପୋଲିସ ଆଉ ଜନସାଧାରଣଙ୍କୁ ଗୋଟେ ସାଇରନ୍ ମାଧ୍ୟମରେ ସେ ସୂଚାଇ ଦେବ, ଯାହାକି ପୋଲିସ ପାଇଁ ମଧ୍ୟ ଗୋଟେ ସୁବିଧାଜନକ ହୋଇପାରିବ ଚୋରକୁ ଠାବ କରିବା ପାଇଁ। ନିଶ୍ଚିତ ଭାବରେ ଏହି ବେଲ୍ଟ ପିନ୍ଧିବା ଦ୍ୱାରା ସେମାନଙ୍କ ମନରେ ମଧ୍ୟ ଗୋଟେ ଦୃଢ଼ ବିଶ୍ୱାସ ରହିବ ଯେ ମୁଁ ଯେତେ ଦୂର ଗଲେ ମଧ୍ୟ ବା ଯାହା କିଛି ଅସୁବିଧା ହେଲେ ମୁଁ ଗୋଟେ ବଟନ୍ ଦବାଇବା ଦ୍ୱାରା ଏଟଲିଷ୍ଟ ମୋ ଘର ଲୋକଙ୍କୁ ମେସେଜ ଯିବ ଯେ ମୁଁ କେଉଁ ଲୋକେସନ୍ରେ ଅଛି, କିଛି ଅସୁବିଧା ହେଲା ବା କିଛି ନାହିଁ ସେମାନେ ଜାଣିପାରିବେ। ଆଜିର ଦିନରେ ମାଆ ଭଉଣୀମାନଙ୍କର ଇଜ୍ଜତର ସୁରକ୍ଷା ଏବଂ ଛୋଟ ଛୋଟ ଶିଶୁମାନଙ୍କର ଯେଭଳି ଭାବରେ କିଡ଼ନୀ ରାକେଟର ଶିକାର ହେଉଛନ୍ତି, ସେଥିରୁ ସୁରକ୍ଷା ଦେବା ପାଇଁ ବେଲ୍ଟଟି ନିହାତି ଭାବରେ କାର୍ଯ୍ୟରେ ଲାଗିବ। ତେଣୁକରି ମୁଁ ଆଶା କରୁଛି ତାଙ୍କର ଯେଉଁ ଉଦ୍ଭାବନ କରିଛନ୍ତି ତାଙ୍କ ପ୍ରତି ସରକାରଙ୍କର ପ୍ରୋତ୍ସାହନ ଏବଂ ସାହାଯ୍ୟ ସହଯୋଗ ମିଳିଲେ ନିଶ୍ଚିତ ଭାବରେ ସେ ଆଗ୍ରହୀ ହେବେ ଏବଂ ଆଗାମୀ ଦିନରେ ଅନେକ ଉଦ୍ଭାବନ କରିବେ। GPS ବେଲ୍ଟ ସମାଜ ପାଇଁ ବରଦାନ, ନାରୀଙ୍କ ପାଇଁ ଏହା ରକ୍ଷା କବଚ, ସୁରକ୍ଷା ଦୃଷ୍ଟିରୁ ଏହା ଗୁରୁତ୍ୱପୂର୍ଣ୍ଣ, ତେଣୁ ଏଭଳି ଉପକରଣ ସଭିଙ୍କ ପାଖରେ ପହଞ୍ଚିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ସହରର ଜଣେ ସମାଜସେବୀ ମମତା ବେହେରା। ମମତା କହିଛନ୍ତି ଯେ ସରକାର ଏଭଳି ଉପକରଣ ପାଇଁ ପ୍ରୋତ୍ସାହନ ଯୋଗାଇ ଦେଲେ ନାରୀ ଅଧିକ ସୁରକ୍ଷିତ ରହିପାରନ୍ତା। ଏତେ ସୁନ୍ଦର ଜିନିଷ ଗୋଟେ ସମାଜ ପାଇଁ ଗୋଟେ ବରଦାନ କହିଲେ ଭୁଲ ହେବନି, ଆଉ ନାରୀମାନଙ୍କ ପାଇଁ ତ ଏଇଟା ଗୋଟେ ରକ୍ଷା କବଚ କହିଲେ ଚଳେ। ଆଉ ଏଇଟା ପିନ୍ଧିବା ଦ୍ୱାରା ନାରୀମାନେ କେତେ ସୁରକ୍ଷିତ ସେମାନେ ନିଜେ ଜାଣିପାରିବେ, ଏଇଟା ପିନ୍ଧିବା ଫଳରେ ସେମାନେ ନିଜକୁ ଡର ଭୟରୁ ଦୂର କରିବେ। ଆଉ ଶିଶିର ମଲ୍ଲିକଙ୍କୁ ଆମେ ସମସ୍ତେ ମିଶି କୋଅପରେଟ୍ କରିବା କଥା ଯେ ଏଇଟା ତାଙ୍କୁ ଆଉ ଟିକିଏ ପ୍ରୋତ୍ସାହନ କି ଉତ୍ସାହନ ମିଳିଲେ ଏ ଜିନିଷର ଜ୍ୟାଦା ସେ ଜ୍ୟାଦା ମାନେ ଯେମିତି ବ୍ୟବହାର ହୋଇପାରିବ ଆଉ ସମସ୍ତଙ୍କ ପାଖରେ ପହଞ୍ଚିପାରିବ, ପହଞ୍ଚିବା ବହୁତ ଜରୁରୀ ସମସ୍ତଙ୍କ ପାଖରେ। ଏବେ ପ୍ରଯୁକ୍ତିର ଯୁଗ, ବିଜ୍ଞାନର ବ୍ୟବହାରରେ ଅନେକ କିଛି ହେଉଛି। ବଜାରରେ ମିଳୁଥିବା ଅତ୍ୟାଧୁନିକ ଅଟୋ ସେନ୍ସର, ଇଲାଷ୍ଟିକ୍ ବେଲ୍ଟ, ବ୍ୟାଟେରୀ, କମ୍ପ୍ୟୁଟର ମାଉସ୍, ସାଇରନ୍ ଓ GPS ଆଦି ବ୍ୟବହାର କରି ମାତ୍ର 1100 ଟଙ୍କାରେ ସେ ଏଭଳି ସୁରକ୍ଷା ସାମଗ୍ରୀ ତିଆରି କରିଥିବା କହନ୍ତି ଯୁବ ଉଦ୍ଭାବକ ଶିଶିର ମଲ୍ଲିକ। ଆଉ ଏ ଯେଉଁ ବେଲ୍ଟ GPS ବେଲ୍ଟ ବୋଲି କହୁଛି, କ'ଣ ପାଇଁ ମାନେ ଆଦରେ GPS କିଟ୍ ଲାଗିଛି, ଆଉ ଆଦରେ ଲୋକେସନ୍ ସିଷ୍ଟମ୍ ରହିଅଛି, ଯେକୌଣସି ଜାଗାରେ ମଧ୍ୟ ଆମେ ଲୋକେସନ୍ ଟ୍ରାକ୍ କରିପାରିବା। ଆଉ ସେକେଣ୍ଡ ଅପ୍ସନ୍ ହେଲା ଚାଇଲ୍ଡମାନଙ୍କ ପାଇଁ, ଆଉ କ'ଣ ହେଇପାରିବ ଏଇଟା ଗୋଟେ ସାଇରନ୍ ସିଷ୍ଟମ୍ ମଧ୍ୟ ଅଛି, ଆଉ ଗୋଟେ ଛୋଟ ପିଲା ମଧ୍ୟ ଏହାକୁ ସହଜରେ ବ୍ୟବହାର କରିପାରିବ। ଆଉ ଆଦରେ 12 ଘଣ୍ଟା ଚାର୍ଜ ରହୁଛି, ଆପଣଙ୍କୁ ଯଦି ଆପଣ ଚାର୍ଜ କରିବେ 12 ଘଣ୍ଟା ଚାର୍ଜ ରହିବ, ଆଉ ସହଜରେ ବ୍ୟବହାର ମଧ୍ୟ କରିପାରିବେ। ଏମିତିକି ଯେଉଁ ଜାଗାରେ ନେଟୱାର୍କ ଆସୁନାହିଁ ସେ ଜାଗାରେ ମଧ୍ୟ ଆପଣ ଲୋକେସନ୍ ଟ୍ରାକ୍କୁ ପାଇପାରିବେ, ଆଉ ନିଜର ସମ୍ପର୍କିତ ଯିଏ ହଜିଯାଇଛନ୍ତି ତାକୁ ମଧ୍ୟ ଆମେ ସହଜରେ ଖୋଜିପାରିବା। ଆଉ 1150 ଟଙ୍କା ବେଲ୍ଟର ଦାମ୍ ରହୁଛି, ଆଉ ସହଜରେ ଏହାକୁ ବ୍ୟବହାର କରିପାରିବା ସହଜରେ କମ୍ ପଇସାରେ। ସମାଜରେ ବଢ଼ି ଚାଲିଥିବା ନାରୀ ଅପହରଣ ଓ ଶିଶୁ ନିଖୋଜ ଘଟଣାକୁ ରୋକିବା ଦିଗରେ ଏବେ ଏଭଳି ଉପକରଣର ଆବଶ୍ୟକତା ବହୁତ ଅନୁଭବ କରାଯାଉଥିବା ବେଳେ ଜୟପୁରର ଇଞ୍ଜିନିୟର ଛାତ୍ର ଶିଶିର ଏଭଳି ପ୍ରୟାସ କରି ସାବାସୀ ସାଉଣ୍ଟୁଛନ୍ତି। ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ କିରଣୀ ରଞ୍ଜିନୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।